ତାପରେ ସେଟଅପ୍ ପୁରା ରେଡି। ଶେଉଳ ମାଛ ଭଜା, କଙ୍କଡା ଛେଚା, ମାଛର ମୁଣ୍ଡରେ ଗୋଟାଏ ଗ୍ରାମ ଦେବୀଙ୍କ ପାଖରେ ଯୋଉ ସବୁ ଗଛ ଅଛି, ବହୁତ ପୁରୁଣା ଗଛ ଆଉ ବହୁତ ବଡ ଗଛ। ଆମେ ଯେତେବେଳେ ଛୋଟ ଥିଲୁ ଏଠିକି ଆସିବା ପାଇଁ ଡର ଲାଗେ, ଏତେ ଗଛ ଥିଲା। ଆଜି ତ ଏତେ ଗଛ ନାହିଁ, କାରଣ ବହୁତ ଗଛ ନେଇଗଲେଣି। ସେଇଥିପାଇଁ ଏବେ ତ ପାଚେରୀ ହେଇଯାଇଛି, ଏତେ ଆଉ କିଛି ନେଇ ପାରୁନାହାନ୍ତି। ତଥାପି ବହୁତ ପୁରୁଣା ଗଛ ଅଳ୍ପ କିଛି ଅଛି। ଏଇଠି ଦେଖନ୍ତୁ ଗୋଟେ କେତେ ବଡ ଗଛ ଅଛି। ଏହାର ଯୋଉ ଫଳଟା ବହୁତ ଖଟା ଲାଗେ। ଆକୁ କହନ୍ତି ତେନ୍ତୁଳି। କେହି ଭାଇମାନେ ମୋର ହସିବେନି। ଆପଣଙ୍କ ଆଡେ ୟାକୁ କଣ କହନ୍ତି ନିହାତି ଜଣେଇବେ। ତା ସହିତ ଏପଟେ ଦେଖନ୍ତୁ ସାଇଡରେ କେତେ ସବୁ ବଡ ବଡ ଗଛ ଅଛି। ଏଠିକି ପଳେଇ ଆସିବେ, ମୋବାଇଲ ପୁରା ସୁଇଚ ଅଫ୍ କରିଦେବେ, ଆରାମ ସେ ବସିବେ। ଯେତିକି ସବୁ ଷ୍ଟ୍ରେସ୍ ଥିବ ମାଇଣ୍ଡରେ, ଯେତିକି ସବୁ ଥକାନ ଥିବ, ସବୁ ପଳେଇବ। ତାପରେ ଆମେ ଗଲୁ ବୈତରଣୀ ନଦୀ ଦେଖିବା ପାଇଁ। ଗ୍ରାମ ଦେବୀଙ୍କୁ ଲାଗିକି ବୈତରଣୀ ନଦୀ ବହି ଯାଇଛି। ଆନ୍ଦପୁର ବ୍ୟାରେଜ ହେଲା ପରେ ଏବେ ତ ପାଣି ପୁରା ଫୁଲ ରହୁଛି, ଭିତରକୁ ଯାଇ ହଉନି। ନହେଲେ ୟା ପୂର୍ବରୁ ବାଲି ଯେତେବେଳେ ଥାଏ ଆମେ ଯାଇକି ମାଛ ଧରୁ ସେଇଠି। ଏଇଠି ଦେଖନ୍ତୁ ନଦୀ କୂଳରେ କିଏ ଜଣେ ପରିବା ଲଗେଇଛି। ଆମେ ଘରକୁ ଆସିବୁ ବୋଲି ବାପା ଏଠି ରଖିଥିଲେ ଶେଉଳ ମାଛ, ତାକୁ ଏବେ ଧରିକି ବାଗେଇ ଦେଇକି ଗୋଟେ ବଡ ପଖାଳଟେ ମାଡ ହେଇଯିବ। ଏମିତି ଦେଶୀ ମାଛ ଘରକୁ ଆସିଲା ମାନେ ମତେ ଆସୁ କି ନ ଆସୁ, ମୁଁ ଗୋଟେ ପନିକି ଧରିକି ସବୁବେଳେ ବସି ପଡେ ଏମିତି ବାଗେଇବା ପାଇଁ। ମତେ ଟିକେ ଭଲ ଲାଗେ ସେ ଜିନିଷଟା। ଏମିତି ବହୁତ ପୁଅ ପିଲା ଥିବେ ଯୋଉମାନଙ୍କୁ ଘରେ ଭଲ ଲାଗୁଥିବ ଏଇଭଳିଆ ଜିନିଷ, ମାଛ ଫାଛ ଆସୁଥିବ, କିଛି ଆଇଁଷ ହଉଥିବ, କାଟିବା ପାଇଁ, ତାକୁ ତରକାରୀ କରିବା ପାଇଁ। ନିହାତି ଜଣେଇବେ ସେମିତି କାହାକୁ ଭଲ ଲାଗେ। ଯାହା କୁହ ଭାଇ, ଶୀତ ଦିନରେ ଚୁଲି ରୋଷେଇର ମଜା ଅଲଗା। ଚୁଲି ପାଖରେ ବସୁ ବସୁ ପ୍ଲାନ୍ କଲୁ ପାମ୍ପଡ଼ ପୋଡି ଖାଇବା। ତେଣୁ ପାମ୍ପଡ଼ ଗୋଟେ ଚୁଲିରେ ପଶିଲା, ସେ ବାହାରିବ। ତା ସହିତ ଦେଶୀ ଶେଉଳର ଗରମ ଗରମ ଭଜା। ପିସଟିକୁ ଭାଙ୍ଗିଲା ପରେ ତା ସ୍ଥିତି ଟିକେ ଦେଖନ୍ତୁ, ଏତେ ମିଠା ଥିଲା ମାଛଟା। ତାପରେ ସେଟଅପ୍ ପୁରା ରେଡି। ଶେଉଳ ମାଛ ଭଜା, କଙ୍କଡା ଛେଚା, ମାଛର ମୁଣ୍ଡରେ ଗୋଟେ ଆଇଟମ, ଏଠି ଭଜା, ଶାଗ ଆଉ ପଖାଳ। ଗାଁରେ ଦେଶୀ ଜିନିଷର ମଜା ନିଅନ୍ତୁ। ଧନ୍ୟବାଦ।